6 ମାସ ହେଲା ଶିକ୍ଷକ ନାହାନ୍ତି, ଆମେ କେମିତି ପାଠ ପଢ଼ିବୁ? ଆମ ବିଦ୍ୟାଳୟରେ ତ ଶିକ୍ଷକ ନାହାନ୍ତି, ପରୀକ୍ଷାରେ କ'ଣ ଲେଖିବୁ? ଏପଟେ ପରୀକ୍ଷାରେ କମ୍ ନମ୍ବର ରଖିଲେ ଘରେ ଗାଳି ଶୁଣିବୁ। କେତେଥର କହିଲୁଣି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ବାଧ୍ୟ ହୋଇ ଆମେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲୁ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ସଦର ବ୍ଲକ ଅନ୍ତର୍ଗତ ଆଙ୍କ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆଘିରିଆ ଗ୍ରାମର ଅମରେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଭଳି ଅଭିଯୋଗ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀମାନେ ଆଗିରିଆ ଗ୍ରାମ୍ୟ ରାସ୍ତାକୁ ଅବରୋଧ କରି ସ୍କୁଲରେ ତାଲା ପକାଇ ରାସ୍ତାରେ ବସି ପିଲାମାନେ ପାଠ ପଢୁଥିଲେ। ବ୍ୟୁରୋ ରିପୋର୍ଟ, କଳ୍ପନା କୁମାରୀ ମୋନାଲିସା ସେନାପତି। ମୁଁ ଅମରେଶ୍ୱର ଉପର ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ତୁମେ ସବୁ ଆମେ ଦେଖିଲୁ, ଗେଟ୍ ସମ୍ମୁଖରେ ଧାରଣାରେ ବସିଛ, ଖରାରେ ବସିକି ପାଠ ପଢୁଛ, ଗେଟ୍ରେ ତାଲା ପଡ଼ିଛି। ତ କ'ଣ ଦାବି ରହିଛି? କାହିଁ ତୁମେ ଧାରଣା ବସିଛ? ଆମେ ଶିକ୍ଷକ ନଥିବାରୁ ପାଠ ପଢ଼ି ପାରୁନାହୁଁ। ପରୀକ୍ଷାରେ ଆମେ କିଛି ଲେଖିପାରୁନାହୁଁ। ସେଥିପାଇଁ ଆମକୁ 2 ଜଣ ଶିକ୍ଷକ ଦରକାର। ଆମେ ନହେଲେ ବି ଆମେ ଗେଟ୍ ଆଗରେ ଦାବି ନେଇକି ବସିବୁ। ଶିକ୍ଷକ ନାହାନ୍ତି, ପିଲାମାନେ ଅବହେଳା ହେଇଯାଉଛନ୍ତି। ପିଲାମାନଙ୍କର କେବଳ ଶିକ୍ଷକ ଦରକାର, ସେଇଥିପାଇଁ ସିଏ ଧାରଣା ଦେଇଛନ୍ତି। ଯଦି ଶିକ୍ଷକ ନ ଦିଆଯାଏ, ଆମେ ଆମରଣ ଅନଶନ କରି ବସିବୁ ଏଠି। ସବୁ ଗ୍ରାମବାସୀ ଏକଜୁଟ ହେଇଛୁ ଆଜି ସେଇଥିପାଇଁ। ଗେଟ୍ରେ ତାଲା ପଡ଼ିଛି। ଆଜି ଆମର ଏଲ୍ଆର୍ପି ପରୀକ୍ଷା ଥିଲା। ମୁଁ 9:30ରେ ପହଞ୍ଚିଲା ବେଳକୁ ଏ ଗେଟ୍ର ତାଲା ପକାଇଛନ୍ତି ଆଉ ସବୁ ଗାର୍ଡ଼ିଆନ୍ ମାନେ ବସୁଛନ୍ତି। ଏବଂ ମୁଁ ପଚାରିଲାକୁ ସେ କହିଲେ ଯେ ଆମର ଯେଉଁ ଅମରେଶ୍ୱର ଏମ୍ ଇ ସ୍କୁଲ୍ ଅଛି, ସେଠି ମାଷ୍ଟର ନାହାନ୍ତି, ପଢ଼ାର ଅସୁବିଧା ହେଉଛୁ, ସେଥିପାଇଁ ଆମେ ତାଲା ପକାଇଛୁ। ତାପରେ ମୁଁ କହିଥିଲି ଯେ ଗୋଟେ କାମ କରନ୍ତୁ, ଆମର ପ୍ରାଇମେରୀଟାକୁ ଛାଡ଼ି ଦିଅନ୍ତୁ ଆଉ ଆମେ ପରୀକ୍ଷାଟା କରିବା। ତାପରେ ସେମାନେ କହିଥିଲେ ଯେ ନା, ଆମେ ଅଙ୍ଗନବାଡ଼ିକୁ ବି ଛାଡ଼ି ନାହୁଁ। ଆମେ ଏଠି ଯେହେତୁ ଗୋଟେ କ୍ୟାମ୍ପସ୍ ଭିତରେ ହେଉଛୁ, ଆମେ ଆଜି କାହାରିକି ଛାଡ଼ିବୁନି। ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ ଏମିତି ଧାରଣାର କ'ଣ ଦାବି ତାଙ୍କର? ବସିଥିବୁ। କ'ଣ ରହିଛି? ତାଙ୍କର ଏମ୍ ଇ ସ୍କୁଲର ଶିକ୍ଷକ ନାହାନ୍ତି, ତେଣୁ ସେ ଶିକ୍ଷକ ଦାବି କରୁଛନ୍ତି। ଆପଣ କ'ଣ ବିଭାଗୀୟ ଅଧିକାରୀକୁ ଜଣେଇଛନ୍ତି କି ବର୍ତ୍ତମାନ ସୁଦ୍ଧା? ହଁ, ଜଣେଇଥିଲି। କାହାକୁ କାଲି। ଜଣେଇଛନ୍ତି? କାଲି ମୁଁ ଆମ ସିଆର୍ସିସିଙ୍କୁ ଜଣେଇଥିଲି। ଆଜି? ଆଜି ବି ଜଣେଇଛେ। କାହାକୁ ଜଣେଇଛନ୍ତି? ସେଇ ସିଆର୍ସିସିଙ୍କୁ ଜଣେଇଛେ। ବିଓ, ବିଓଙ୍କୁ ଜଣେଇ ନାହାନ୍ତି? ବିଓ, ବିଓଙ୍କ ନମ୍ବର ମୋ ପାଖରେ ନଥିଲା,